ଜର ତ ଟାଙ୍କି ଖୋଲା ଥିବ। ହଁ ହଁ ତୁ ଗାଡ଼ି ଚଲା ଖାଲି ଭିଡ଼ିଓ କରିବି। ତୁ ଗାଡ଼ି ଚଲା ଭିଡ଼ିଓ କରିବି ଖାଲି। ନା ଚାକିରି ବନ୍ଦ ଅଛି। କୋଉଟା କାଉଣ୍ଟର କାଉଣ୍ଟର ବନ୍ଦ ଗ୍ରିଲ୍ କଲି ହଁ ହେଲା ଏପଟରେ ଅଧ କିଲେ ଖାଇଗଲି। ଅଧ କିଲେ ଅଧ କିଲେ ପରେ ଖାଇଗଲି। ହଁ ହେଲା ମୋ ମା ଗ୍ରିଲ୍ ସରିଗଲାଣି ଗ୍ରିଲ୍ ହେଇନି ମାରିଚାଲ ହଁ ଆଜ୍ଞା ଅଧଘଣ୍ଟା ପରେ ଯାଇକି ବାହାରିଲା। ହେଲା ସେ ଗୋଲାରେ ପଶିବ ସବୁ ସେ ଗୋଲାରେ ପଶୁଛ ମାର।